ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 29 ମେ 2025 ଏକ୍ଜାମ୍ ରିଲେଟେଡ୍ କରେଣ୍ଟ ଆଫେୟର୍ସ। ଡେଲି କରେଣ୍ଟ ଆଫେୟର୍ସ MCQ କ୍ଲାସ୍ ଷ୍ଟାର୍ଟ ହେଉଛି 6 AM ରେ ପ୍ରତ୍ୟେକ ଦିନ ଏବଂ ଡେଲି କରେଣ୍ଟ ଆଫେୟର୍ର PDF ପାଇପାରିବେ ଆମର ଟେଲିଗ୍ରାମ ଗ୍ରୁପରେ। ଆପଣମାନେ ମଧ୍ୟ ଜଏନ୍ କରିପାରିବେ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Which state is the third to approve a space industrial policy following Karnataka and Gujarat? କର୍ଣ୍ଣାଟକ ଏବଂ ଗୁଜରାଟ ପରେ କେଉଁ ରାଜ୍ୟ ତୃତୀୟ ସ୍ଥାନରେ ମହାକାଶ ଶିଳ୍ପ ନୀତି ଅନୁମୋଦନ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ତାମିଲନାଡୁ ମହାକାଶ ଶିଳ୍ପ ନୀତି ଅନୁମୋଦନ କରିଛି। ପୂର୍ବରୁ କେଉଁ କେଉଁ ରାଜ୍ୟ ମହାକାଶ ଶିଳ୍ପ ନୀତି ଅନୁମୋଦନ କରିଛନ୍ତି? କର୍ଣ୍ଣାଟକ ଏବଂ ଗୁଜରାଟ। ତୃତୀୟ ସ୍ଥାନରେ ଅଛନ୍ତି ତାମିଲନାଡୁ ରାଜ୍ୟ ମହାକାଶ ଶିଳ୍ପ ନୀତି ଅନୁମୋଦନ କରିଛି 2025ରେ। ପଲିସି ନେମ୍ ତାମିଲନାଡୁ ସ୍ପେସ୍ ଇଣ୍ଡଷ୍ଟ୍ରିଆଲ ପଲିସି। ଇନଭେଷ୍ଟମେଣ୍ଟ ଟାର୍ଗେଟ କରାଯାଇଛି କେତେ ବର୍ଷ ପାଇଁ? 5 ବର୍ଷ ପାଇଁ 10,000 କୋଟି ଟଙ୍କା। ସ୍ପେସ୍ ପୋର୍ଟ ଲୋକେସନ କୁଲାଶେଖର ପାଟ୍ଟିନାମ, ତୁତୁକୁଡି। ପରବର୍ତ୍ତୀ ପ୍ରଶ୍ନ, The Minuteman III Intercontinental Ballistic Missile ICBM was developed by which country? Minuteman III ଆନ୍ତର ମହାଦେଶୀୟ ବ୍ଲାଷ୍ଟିକ୍ କ୍ଷେପଣାସ୍ତ୍ର ICBM କେଉଁ ଦେଶ ଦ୍ୱାରା ବିକଶିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ୟୁନାଇଟେଡ୍ ଷ୍ଟେଟ୍ ଦ୍ୱାରା Minuteman III ଆନ୍ତଃ ମହାଦେଶୀୟ ବ୍ଲାଷ୍ଟିକ୍ କ୍ଷେପଣାସ୍ତ୍ର ବିକଶିତ ହୋଇଥିଲା। The United States Air Force by USAF recently conducted a successful test of the LGM-30G Minuteman III Intercontinental Ballistic Missile ICBM. Minuteman III was introduced କେବେ କରାଯାଇଥିଲା? 1970 ମସିହାରେ Minuteman III ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। 1970 ମସିହାରେ। କେଉଁ ଦେଶ ଏହାକୁ ବିକଶିତ କରିଛି? ୟୁନାଇଟେଡ୍ ଷ୍ଟେଟ୍। ପରବର୍ତ୍ତୀ ପ୍ରଶ୍ନ, Scientists recently discovered a new species of damselfly called Cyanofuracata in which state? ବୈଜ୍ଞାନିକମାନେ ସମ୍ପ୍ରତି କେଉଁ ରାଜ୍ୟରେ କାଲିଫାଏ ସାଇନୋଫୁରକାଟା ନାମକ ଏକ ନୂତନ ଡ୍ୟାମସେଲଫ୍ଲାଇ ପ୍ରଜାତି ଆବିଷ୍କାର କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଅରୁଣାଚଳ ପ୍ରଦେଶରେ ଡ୍ୟାମସେଲଫ୍ଲାଇ ପ୍ରଜାତି ଆବିଷ୍କାର କରାଯାଇଛି। ଅରୁଣାଚଳ ପ୍ରଦେଶ ରିଜନ ଇଣ୍ଡିଆର ନର୍ଥ ଇଷ୍ଟରେ ଅବସ୍ଥିତ। ୟୁନିୟନ ଟେରିଟୋରୀ 21 ଜାନୁଆରୀ 1972ରେ ଇଣ୍ଡିଆ ଘୋଷଣା କରିଥିଲା, ଫର୍ମେସନ ହେଇଥିଲା। ଅରୁଣାଚଳ ପ୍ରଦେଶ ରାଜ୍ୟ ଭାବରେ 20 ଫେବୃଆରୀ 1987 ମସିହାରେ। ଅରୁଣାଚଳ କ୍ୟାପିଟାଲ ରହିଛି ବା ରାଜଧାନୀ ଇଟାନଗର ଏବଂ ଲାର୍ଜେଷ୍ଟ ସିଟି ମଧ୍ୟ ଇଟାନଗର। ଗଭର୍ଣ୍ଣର ଅଛନ୍ତି କୈବଲ୍ୟ ତ୍ରିବିକ୍ରମ ପାରନାଇକ। ଚିଫ ମିନିଷ୍ଟର ଅଛନ୍ତି ପେମା ଖାଣ୍ଡୁ, ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ମ୍ୟାପ୍ ଦେଖିପାରୁଥିବେ ଅରୁଣାଚଳ ପ୍ରଦେଶ ପୁରା ବର୍ଡର ଲାଗିଛି ଚୀନ ବର୍ଡର ସହିତ। ପରବର୍ତ୍ତୀ ପ୍ରଶ୍ନ, Which country is the host of 46th Association of Southeast Asian Nation Asian Summit 2025? କେଉଁ ଦେଶ 46ତମ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ସଂଘ ସମ୍ମିଳନୀ 2025ର ଆୟୋଜନ କରୁଛି?
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମାଲେସିଆ ଏସିଆନ୍ ସମିଟ୍ 2025 ଆୟୋଜନ କରୁଛି। ଏସିଆନ୍ ସମିଟ୍ ଇନଗ୍ରେଟେଡ୍ ହେଇଥିଲା 23 ଫେବୃଆରୀ 1976 ମସିହାରେ। ପ୍ଲେସ୍ ରହିଛି କୁଆଲାଲମ୍ପୁର ମାଲେସିଆରେ। 2025ରେ ଅନୁଷ୍ଠିତ ହୋଇଯାଇଛି। ଡେଟ୍ 26ରୁ 27 ମେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଷ୍ଟାବ୍ଲିଶ ହେଇଥିଲା 1967 ମସିହାରେ। 2025ର ଥିମ୍ କ'ଣ ରହିଛି? ଇନକ୍ଲୁସିଭିଟି ଆଣ୍ଡ ସଷ୍ଟେନେବିଲିଟି। 2025ର ସ୍ଲୋଗାନ ରହିଛି ୱାନ୍ ଭିଜନ ୱାନ୍ ଆଇଡେଣ୍ଟିଟି ୱାନ୍ କମ୍ୟୁନିଟି। ପରବର୍ତ୍ତୀ ପ୍ରଶ୍ନ, ଭାରତ ଫୋରକାଷ୍ଟ ସିଷ୍ଟମ ଇଜ ଡେଭଲପଡ ବାଇ ହୁଇଚ୍ ଇନଷ୍ଟିଚ୍ୟୁଟ୍? ଭାରତ ପୂର୍ବାନୁମାନ ପ୍ରଣାଳୀ କେଉଁ ପ୍ରତିଷ୍ଠାନ ଦ୍ୱାରା ବିକଶିତ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରପିକାଲ ମେଟରୋଲୋଜି ପୁନେ। ଡେଭଲପ ଇଣ୍ଡିଜିନିୟସଲି କାହା ଦ୍ୱାରା ଡେଭଲପ ହେଇଛି? ଦ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରପିକାଲ ମେଟ୍ରୋଲୋଜି IITM ପୁନେ। ୟୁନିୟନ ଆର୍ଥ ସାଇନ୍ସ ମିନିଷ୍ଟର କିଏ ଅଛନ୍ତି? ଡକ୍ଟର ଜିତେନ୍ଦ୍ର ସିଂ। ପରବର୍ତ୍ତୀ ପ୍ରଶ୍ନ, କାମେରିତା ଶେର୍ପା belongs to which country who has climbed Mount Everest for the 31 time? କାମି ରୀତା ଶେର୍ପା କେଉଁ ଦେଶର ଯିଏ 31ତମ ଥର ପାଇଁ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନେପାଳ। ନେପାଳ ଦେଶର କିଏ ଅଛନ୍ତି? କାମି ରୀତା 31 ଥର ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ। କାମି ରୀତା 1970 ପ୍ରଥମେ Nepal Sherpa guide who hold the record for the most ascent to the summit of Mount Everest। 1970ରେ କାମି ରୀତା ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, PM Modi has inaugurated the locomotive manufacturing workshop of Indian Railways in which state? ପ୍ରଧାନମନ୍ତ୍ରୀ ମୋଦି କେଉଁ ରାଜ୍ୟରେ ଭାରତୀୟ ରେଳବାଇର ଇଞ୍ଜିନ ନିର୍ମାଣ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଗୁଜରାଟ ଠାରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ରେଳବାଇର ଇଞ୍ଜିନ ନିର୍ମାଣ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି। ମ୍ୟାନୁଫ୍ୟାକ୍ଚର ଭେଲ୍ ଆଣ୍ଡ ପାଟିଆଲା ଲୋକୋମୋଟିଭ ୱାର୍କସ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ପାରା ଆଥଲେଟ୍ ମହେନ୍ଦ୍ର ଗୁର୍ଜାର has set a world record by throwing how much distance in the F42 javelin throw event? ଭାରତୀୟ ପାରା ଆଥଲେଟ୍ ମହେନ୍ଦ୍ର ଗୁର୍ଜାର F42 ଜାଭଲିନ୍ ଥ୍ରୋ ଇଭେଣ୍ଟରେ କେତେ ଦୂର ଫିଙ୍ଗି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 61.17 ମିଟର। କିଏ ଫିଙ୍ଗିଛନ୍ତି? ଭାରତୀୟ ପାରା ଆଥଲେଟ୍ କିଏ? ମହେନ୍ଦ୍ର ଗୁର୍ଜର ଜାଭଲିନ୍ ଥ୍ରୋ ଇଭେଣ୍ଟରେ ବିଶ୍ୱ ରେକର୍ଡ କରିଛନ୍ତି। କେତେ ମିଟର ଫିଙ୍ଗିଛନ୍ତି? 61.17 ମିଟର। Mahendra Gurjar set a new record in the men's F42 javelin throw with a distance of 61.17 meter at the Nutwil World Para Athlete Grand Prix in Switzerland ଠାରେ ଅନୁଷ୍ଠିତ ହୋଇଥିଲା। କେତେ ମିଟର ଫିଙ୍ଗିଥିଲା? 61.17 ମିଟର। This break the previous F42 world record of
पूर्वरु केते 59.19 मीटर फिंगिथिले किए पूर्वरु रॉबर्टो फ्लोरिएनी एडेनसन ब्राजिल रो तांकर रेकर्ड किए भांगी महेंद्र गुर्जार केते मीटर फिंगिथिले 61.17 मीटर फिंगिथिले। परवर्ती प्रश्न व्हाट इज गूगल बीम लॉन्च्ड बाय गूगल गूगल द्वारा लॉन्च करा जायथवा गूगल बीम कौन यार सठिक उत्तरटी हेउछि ऑप्शन बी वीडियो कॉन्फ्रेंसिंग प्लेटफॉर्म। परवर्ती प्रश्न अकॉर्डिंग टू ए रिसेंटली रिलीज्ड रिपोर्ट हाउ मच डज द एमएसएमई सेक्टर कंट्रीब्यूट टू इंडियास जीडीपी सद्य प्रकाशित एक रिपोर्ट अनुसार भारतर जीडीपी रे एमएसएमई क्षेत्रर अवदान केते यार सठिक उत्तरटी हेउछि ऑप्शन डी 29%। परवर्ती प्रश्न हाउ मेनी अफ्रीकन कंट्रीज हैव साइंड an agreement for Kala-Azar alimentation during the 78 World Health Assembly 2025 78तम विश्व स्वास्थ्य सभा 2025 रे काला आजार निराकरण पई केते अफ्रीकीय देश एक चुक्तिनामा स्वाक्षर करिसंती केतोटी अफ्रीकीय देश यार सठिक उत्तरटी हेउछि ऑप्शन सी 6 गोटी अफ्रीकीय देश चुक्तिनामा स्वाक्षर करिसंती। परवर्ती प्रश्न व्हिच स्टेट हैज बिकम द 24th स्टेट ऑफ इंडिया टू अचीव 100% इलेक्ट्रिफिकेशन ऑफ द एंटर ब्रॉड गॉज रेल नेटवर्क संपूर्ण ब्रॉडगेज रेल नेटवर्क रो 100% विद्युतीकरण हासिल करिवारे केउ राज्य भारतर 24तम राज्य होइछि यार सठिक उत्तरटी हेउछि ऑप्शन डी गुजरात। परवर्ती प्रश्न व्हिच यूनिवर्सिटी हैज क्रिएटेड इंडियाज फर्स्ट जीन एडिटशिप केउ विश्वविद्यालय भारतर प्रथम जीन संपादित मेंढा सृष्टि करिछि यार सठिक उत्तरटी हेउछि ऑप्शन ए सुक्वास्ट के। परवर्ती प्रश्न इंटरनेशनल डे ऑफ एक्शन फॉर वुमेन्स हेल्थ इज ऑब्जर्व ऑन व्हिच डे महिला स्वास्थ्य पई अंतर्जातीय कार्य दिवस केउ दिन पालन करा जाय यार सठिक उत्तरटी हेउछि ऑप्शन सी मे 28 तारिख रे महिला स्वास्थ्य पई अंतर्जातीय कार्य दिवस पालन करा जाय।